जेल जेरा हे अर्चना नाग। अर्चना नाग और खगेश्वर पात्र को गोटे दिन जेरापी कोर्टे आवेदन करी ईडी। आज ईडी आवेदन शुणाणी हेबो। सेबडे 14 दिनिया विचार विभाग हाजत में थिबा अर्चना जगबंधु एवं खगेश्वर आज भिसी जरिया जिला दौरा जज कोर्टे हाजर हेबे। रोशन रथ आम भुवनेश्वर प्रतिनिधि फोनलाइन जोड़े अधिक आलोचना। रोशन, जेल रे अर्चना नाग को जेरा करा जिवो एवं सबुठ गुरुत्वपूर्ण कथा होची अर्चना नाग एवं खगेश्वर पात्र को गोटे दिन जेरा पई कोर्ट रे आवेदन करछि ईडी। ଯେତେବେଳେ ଇଡି ମାମଲା ହାତକୁ ନେଇଥିଲା ଏବଂ ଏମାନଙ୍କୁ ରିମାଣ୍ଡରେ ଆଣିଥିଲା, ବିଶେଷ କରି ଅର୍ଚ୍ଚନାଙ୍କୁ ଦୁଇଥର ରିମାଣ୍ଡରେ ଆଣିଥିଲା, କିନ୍ତୁ ଅର୍ଚ୍ଚନା ଏ ମାମଲାରେ ଇଡିର ଜେରା ବେଳେ ବିଭିନ୍ନ ପ୍ରକାର ଆଳ ଦେଖେଇଥିଲେ ଏବଂ ଇଡିକୁ କୋପରେଟ୍ କରିନଥିଲେ। ସେଭଳି ଭାବରେ ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କର ବ୍ୟାଙ୍କ ଟ୍ରାନ୍ଜାକ୍ସନ ମଧ୍ୟ ଇଡି ହାତରେ ଲାଗି ସାରିଥିଲା, କିନ୍ତୁ ସେ ନେଇ ମଧ୍ୟ ଯେତେବେଳେ ପଚରା ଉଚରା କରାଯାଇଥିଲା ଅର୍ଚ୍ଚନାଙ୍କୁ ସେ ମୁହଁ ଖୋଲି ନଥିଲେ। ଖଗେଶ୍ୱର ମଧ୍ୟ ତାଙ୍କର ଦୁଇଥର ରିମାଣ୍ଡ ଭିତରେ ଇଡିକୁ ସହଯୋଗ କରିନଥିଲେ, ତେଣୁ ବର୍ତ୍ତମାନ ଜେଲ ଭିତରେ ଉଭୟଙ୍କୁ ଜେରା ପାଇଁ ଇଡି କୋର୍ଟରେ ଆବେଦନ କରିଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଆଜି ଭିସି ଜରିଆରେ ଅର୍ଚ୍ଚନା ଜଗବନ୍ଧୁ ଏବଂ ଖଗେଶ୍ୱର ଏମାନଙ୍କର ହାଜର ଅଛି ଜିଲ୍ଲା ଦୌରା ଜଜ୍ କୋର୍ଟରେ, ତେଣୁ ହାଜର ପରେ ଯେତେବେଳେ ଇଡିର ଆବେଦନ ଅଛି ତା ଉପରେ କୋର୍ଟ କଣ ରାୟ ଦେଉଛନ୍ତି ତାକୁ ଅପେକ୍ଷା ରହିବ। କିନ୍ତୁ ବଡ଼ କଥା ହେଉଛି ଏଇ ମାମଲାରେ ଯେହେତୁ ଅଭିଯୁକ୍ତ ମାନେ କୋପରେଟ୍ କରୁନାହାନ୍ତି ତଦନ୍ତରେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ବାହାନା ଦେଖାଉଛନ୍ତି ଏବଂ ମୁହଁ ଖୋଲୁ ନାହାନ୍ତି, ତାକୁ ନେଇକି ବର୍ତ୍ତମାନ ଇଡି ଚିନ୍ତାରେ ଆଗକୁ ମାମଲା କେମିତି ଯିବ କୋଉ ଦିଗକୁ ଯିବ, ଇନଭେଷ୍ଟିଗେସନ ପ୍ରୋସିଜିଓର ଆଗକୁ କଣ କଣ ଦିଗ ରହିବ ତାକୁ ନେଇକି ନିଶ୍ଚିତ ଭାବରେ ଅପେକ୍ଷା ରହିବ।